ବଙ୍ଗଳା ଭାଷା ନ ଶିଖିଲେ ଚାକିରି ନାହିଁ। ପଶ୍ଚିମବଙ୍ଗରେ ସରକାରୀ ଚାକିରି ପାଇଁ ବଙ୍ଗଳା ଶିଖିବା ଜରୁରୀ କହିଲେ ମମତା ଦିଦି। ଲୋକାଲ ଲାଙ୍ଗୁଏଜ ଜାଣିବା ମାଷ୍ଟ। ଆରୋ ଲାଙ୍ଗୁଏଜ ଜାଣୁକ ଆମର କୋଣ ଆପତ୍ତି ନାହିଁ, খুব ভালো, যত বেশি ল্যাঙ্গুয়েজ জানবে তত ভালো। কিন্তু লোকালে যেখানে কাজ করবে সেই ল্যাঙ্গুয়েজটা জানতে হবে, তা নাহলে আমি মানুষের সমস্যাটা শুনবো কি করে। পশ্চিমবঙ্গ মুখ্যমন্ত্রী মমতা বানার্জি গুরুবার দিন কহিছন্তি যে যেউমানে বঙ্গলা জানিছন্তি সেমানকু রাজ্য সরকার চাকরি পাই আবেদন করিবা পাই সেমানকু অগ্রাধিকার দিয়া যিব। বঙ্গালী ন জানিথিবা ব্যক্তিঙ্কু অপেক্ষা বঙ্গালী জানিথিবা ব্যক্তিঙ্কু পশ্চিমবঙ্গরে সরকারি চাকরি পাই চয়ন ক্ষেত্রে প্রাথমিকতা ও অগ্রাধিকার মিলিব। ପଶ୍ଚିମବଙ୍ଗ ବାସିନ୍ଦାଙ୍କ ପାଇଁ ସରକାରୀ ଚାକିରି ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପକୁ ଏକ ଦୃଢ଼ ପଦକ୍ଷେପ ଭାବରେ ବିଚାର କରାଯାଉଛି। ବୁଧବାର ଦିନ ମାଲଦା ଜିଲ୍ଲାରେ ଏକ ପ୍ରଶାସନିକ ବୈଠକକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ବାନାର୍ଜୀ କହିଛନ୍ତି ଯେ ପଶ୍ଚିମବଙ୍ଗଳାରେ ରହୁଥିବା ଲୋକଙ୍କୁ ଏପରି ଚାକିରି ପାଇଁ ପ୍ରାଥମିକତା ଦିଆଯିବା ଆବଶ୍ୟକ। ମୁଁ ସମସ୍ତ ରାଜ୍ୟ ପାଇଁ ଏହା କହୁଛି, ବଙ୍ଗଳାରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ବଙ୍ଗଳାର ବାସିନ୍ଦାକୁ ଅଗ୍ରାଧିକାର ମିଳିବା ଉଚିତ। ଆପଣ ନିଶ୍ଚିତ ବଙ୍ଗଳା ଭାଷା ଜାଣିବେ ଏବଂ ବଙ୍ଗଳାର ବାସିନ୍ଦା ହେବେ, ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିହାର କିମ୍ବା ୟୁପିରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସମାନ ନୀତି ପ୍ରଯୁଜ୍ୟ ହୋଇପାରେ। ସେଠାକାର ଲୋକମାନେ ସ୍ଥାନୀୟ ସରକାରକୁ ଉତ୍ତରଦାୟୀ କରିବେ। ସମସ୍ତ ରାଜ୍ୟରେ ରାଜ୍ୟର ବାସିନ୍ଦାମାନଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ପ୍ରାଥମିକତା ଓ ଅଗ୍ରାଧିକାର ଦିଆଯିବ, ଯାହାକି ଆବଶ୍ୟକ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି ଯେ ଯେତେବେଳେ ସ୍ଥାନୀୟ ବାସିନ୍ଦାଙ୍କ ବଦଳରେ ବାହାରର ଅଣବାସିନ୍ଦା ପ୍ରାର୍ଥୀମାନେ ସରକାରୀ ଚାକିରିରେ ନିଯୁକ୍ତି ପାଆନ୍ତି ଏବଂ ସ୍ଥାନୀୟ ଭାଷା ଜାଣିପାରନ୍ତି ନାହିଁ, ସେତେବେଳେ ସ୍ଥାନୀୟ ଲୋକମାନେ ଯନ୍ତ୍ରଣା ଭୋଗିଥାନ୍ତି। ଯେତେବେଳେ ଜଣେ ପ୍ରାର୍ଥୀଙ୍କୁ ଏକ ଭଲ ପଦବୀରେ ନିଯୁକ୍ତି କରାଯାଏ ଏବଂ ସେ ସ୍ଥାନୀୟ ଭାଷା ଜାଣିନାହାନ୍ତି, ସେତେବେଳେ ସ୍ଥାନୀୟ ବାସିନ୍ଦାମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଯେତେବେଳେ ସେମାନେ ସେମାନଙ୍କର ଅଭିଯୋଗ ସହିତ ଆସନ୍ତି, ସ୍ଥାନୀୟ ଅଧିକାରୀମାନେ ସେମାନଙ୍କ କଥା ବୁଝିପାରନ୍ତି ନାହିଁ, ସେମାନେ ସେମାନଙ୍କର ଚିଠି ପଢ଼ିପାରିବେ ନାହିଁ କିମ୍ବା ଉତ୍ତର ଦେଇପାରିବେ ନାହିଁ, ତେଣୁ ସ୍ଥାନୀୟ ଭାଷା ଶିଖିବା ଜରୁରୀ। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ବାନାର୍ଜୀ ରାଜ୍ୟ ମୁଖ୍ୟ ସଚିବ ଏଚ୍କେ ଦ୍ୱିବେଦୀଙ୍କୁ ନିଯୁକ୍ତି ସମୟରେ ଭାଷା ପ୍ରତିବନ୍ଧକକୁ ସମାଧାନ କରିବା ପାଇଁ ଏକ ପ୍ରୋଟୋକଲ୍ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଏହି ଘଟଣାରୁ ଜଣାପଡ଼ୁଛି, ଆଗକୁ ବଙ୍ଗଳା ନ ଜାଣିଥିଲେ ହୁଏତ ସରକାରୀ ଚାକିରି କରିବା ସମ୍ପୂର୍ଣ୍ଣ ନାଁର ବରାବର। ପଶ୍ଚିମବଙ୍ଗରେ ସରକାରୀ ଚାକିରି କରିବା ପାଇଁ ବଙ୍ଗଳା ଭାଷା ଜାଣିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।